ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ପ୍ରସ୍ତୁତ କରିବା ରାବିଡ଼ି। ରାବିଡ଼ି ତ ସମସ୍ତଙ୍କୁ ଭଲ ଲାଗେ। ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ହେଉଛି ରାବିଡ଼ି। ଏଇଟାକୁ ଆମେ ଏଇ ଖରାରେ ବି ଏନ୍ଜୟ କରିପାରିବା, କାରଣ ଏ ଖରା ଦିନରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେନ୍ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ 1 ଲିଟର କ୍ଷୀରକୁ ଅଧା କରିଦେଇଛି। ଅଧା କରିଦେଇକିରି ତାକୁ ଭଲସେ ଫୁଟେଇ ଦେଇଛି। ଦେନ୍ ମୁଁ ଏବେ ତା ଦେହରେ କିଛି କାଜୁକୁ ନେଉଛି, ତାକୁ ଦରଦର ଛେଚା କରିକି ତା ଦେହରେ ପକାଇ ଦେଉଛି। ଯଦି ଚାହିଁବେ, କାଜୁ ସହିତ ପିସ୍ତା ବାଦାମ ବି ନେଇପାରିବେ। ଏବେ ମୁଁ ଟେଷ୍ଟ ଅନୁସାରେ ସୁଗର ଆଡ଼୍ କରୁଛି। ଏବେ ଦେଇଦେଉଛି ଗୋଲମରିଚ ଗୁଣ୍ଡକୁ। ଏଇଟା ମୁଁ 1 ସ୍ପୁନ୍ ନେଇଛି। ଆପଣ ଚାହିଁଲେ ଆପଣ ଟେଷ୍ଟ ଅନୁସାରେ ନେଇପାରିବେ। ଲାଷ୍ଟ ଟିକେ ଇଲାଇଚି ବି ଆଡ଼୍ କରିଦେଇଛି। ଏବେ ତାକୁ ଭଲସେ ମିକ୍ସ କରୁଛି। ଦେନ୍ ସେଇଟା ଭଲସେ ମିକ୍ସ ହେଲା ପରେ ଲାଷ୍ଟରେ ଆମେ ଦେଇଦେବା ଅମୁଲକୁ। ଅମୁଲକୁ ସବୁବେଳେ ଇଣ୍ଡକ୍ସନ୍ରେ କରନ୍ତୁ କି ଗ୍ୟାସ୍ରେ କରନ୍ତୁ, ସେଇଟାକୁ ବନ୍ଦ କଲା ପରେ ଦେବେ, ନହେଲେ ସେଇଟା ମିଶି ନଥାଏ। ଯଦି ଅଧିକ ଗରମ ଥିବ ତ ମିଶିବନି। ସେଥିପାଇଁ ମୁଁ ଲାଷ୍ଟରେ ଦେଇଛି। ଏବେ ଦେଖନ୍ତୁ କେମିତି ଆମର ପରଫେକ୍ଟ ରାବିଡ଼ି ଘରେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ୟାକୁ ଥଣ୍ଡା କରିକି ଫ୍ରିଜର୍ କରିଦେବା। ଫ୍ରିଜ୍ରୁ କାଢ଼ି ସାରିବା ପରେ ମୁଁ ଏବେ ୟାକୁ ଗାର୍ନିସିଂ କରୁଛି। ଦେଖନ୍ତୁ, ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସର ୟୁଜ୍ କରିଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସର୍ଭ କରିପାରିବେ। କିଛି ବି ଯଦି ଖାଲି ଯାହା ବି ଅଛି, ସେଇଥିରେ ଆପଣ ତାକୁ ଗାର୍ନିସିଂ କରିପାରିବେ। ଏବେ ଲାଷ୍ଟରେ ମୁଁ କେଶର ଦେଇଦେଉଛି। ଦେନ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଘରେ ଆମେ ରାବିଡ଼ି ପ୍ରସ୍ତୁତ କରିପାରିବା। ଦେନ୍ ଲାଷ୍ଟରେ ଏନ୍ଜୟ କରନ୍ତୁ। Thank you.